ତ ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ବହୁତ ବଡ଼ ବଡ଼ କଥା ସାମ୍ନାକୁ ଆସୁଅଛି ଏବଂ ଯାହାକୁ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ଦର୍ଶକ ବନ୍ଧୁ, କାଲିର ମ୍ୟାଚ୍ରେ ଭାରତ ଦଳ ଦକ୍ଷିଣ ଆଫ୍ରିକା ଦଳଠାରୁ ହାରି ମଧ୍ୟ ଅତ୍ୟନ୍ତ ଖୁସି ଅଛି କାହିଁକି ଏବଂ ଭାରତୀୟ ଫ୍ୟାନ୍ସ ମାନେ #RIPPakistan ବୋଲି କାହିଁକି ଲେଖୁଛନ୍ତି, ସେ ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ତ ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇ ସାରିଥିବା କାଲିର ମ୍ୟାଚ୍ରେ ଭାରତ ଦଳ ପ୍ରଥମେ ବ୍ୟାଟିଂ କରି ତାର ନିର୍ଦ୍ଧାରିତ 20 ଓଭରରେ ସଂଗ୍ରହ କରିପାରିଥିଲା ମାତ୍ର 133 ରନ୍, ତାର ମୂଲ୍ୟବାନ ନଅ ଗୋଟି ୱିକେଟ୍ ବିନିମୟରେ। ଏବଂ ଭାରତ ଦଳ ପକ୍ଷରୁ ସୂର୍ଯ୍ୟ କୁମାର ଯାଦବ 40 ବଲ୍ରୁ 68 ରନ୍ର ଧୁଆଁଧାର ପାରି ଖେଳି ଆଉଟ୍ ହୋଇଯାଇଥିଲେ ଏବଂ ସେ କାଲିର ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିଲେ। ତ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ଦଳକୁ 134 ରନ୍ର ଲକ୍ଷ୍ୟ ଥିଲାବେଳେ ଭାରତୀୟ ଦଳର ବାମହାତୀ ବୋଲର ଅର୍ଶଦୀପ ସିଂ ତାଙ୍କର ପ୍ରଥମ ଓଭରରେ ହିଁ କ୍ୱେଣ୍ଟେନ୍ ଡିକକ୍ ଏବଂ ରିଲି ରୋସୋଙ୍କୁ ଆଉଟ୍ କରିଦେଇଥିଲେ। ତ ଦକ୍ଷିଣ ଆଫ୍ରିକା ଦଳକୁ ଏହି ମ୍ୟାଚ୍ ଜିତିବା କଷ୍ଟକର ଲାଗୁଥିଲା ବେଳେ ଦକ୍ଷିଣ ଆଫ୍ରିକା ଦଳ ପାଇଁ ଏଡେନ୍ ମାର୍କ୍ରମ୍ ଏବଂ ଡେଭିଡ୍ ମିଲର ନିଜ ଦଳ ପାଇଁ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ ଏବଂ ଏହି ମ୍ୟାଚ୍ର ଶେଷ ଓଭରରେ ଡେଭିଡ୍ ମିଲର ଚୌକା ମାରି ଏହି ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକାକୁ ଜିତାଇଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଗୋଟିଏ କମେଣ୍ଟ କରି ଆପଣଙ୍କର ମତ ନିହାତି ଜଣାଇବେ।